ଚାଷୀକୁ କ୍ୱାର୍ଟର୍ସ କଣ୍ଟା, କର୍ମଚାରୀଙ୍କୁ ମନଇଚ୍ଛା ଘର ଆବଣ୍ଟନ କରି ଅଡୁଆରେ ବିଏମ୍ସି, ପ୍ରଥମେ ଥଇଥାନ ପରେ ଘର ଛଡ଼ାଇବାକୁ ଚେତାବନୀ। ବିବାଦର ବୁଢ଼ିଆଣୀ ଜାଲରେ ବନ୍ଧା ପଡ଼ିଛି ବିଏମ୍ସି। ଗୋଟିଏ ପରେ ଗୋଟିଏ ବିବାଦ, ଯେମିତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ପିଛା ଛାଡ଼ିବା ନା ଧରୁନି। ବିଭିନ୍ନ ସମୟରେ ବିବାଦରେ ରହୁଥିବା ବିଏମ୍ସି ଏବେ 60 ବର୍ଷ ତଳର ଭୁଲକୁ ନେଇ ପୁଣି ଥରେ ବିବାଦ ଘେରକୁ ଆସିଛି। ସ୍ଲମ୍ କ୍ୱାର୍ଟର୍ସ ଯୋଜନାରେ ମେହେନ୍ତଙ୍କ ବଦଳରେ ଅନ୍ୟ କର୍ମଚାରୀଙ୍କୁ ବିଏମ୍ସି ଘର ଆବଣ୍ଟନ କରିଥିବା ବେଳେ ଏବେ ଏହା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ବିଏମ୍ସି ଉକ୍ତ କର୍ମଚାରୀଙ୍କୁ ଘର ଛାଡ଼ିବାକୁ ନୋଟିସ୍ ଦେଉଥିଲେ ମଧ୍ୟ ସେମାନେ ଘର ଛାଡ଼ିବାକୁ ରୋକ୍ଠୋକ୍ ମନା କରି ମାଲିକାନା ଜାହିର କରିବା ସହିତ ବିଏମ୍ସିକୁ କାଠଗଡ଼ାକୁ ଟାଣିଛନ୍ତି। ଆମେ ଏଇଠି 50 ବର୍ଷ ପରେ ରହିଲୁ, ସେ ଯଦି ବିଏମ୍ସି ଆମକୁ ଉଠେଇବ କହୁଛି, ଶୁଣନ୍ତୁ, ଆମକୁ ଆଗେ ଘର ଦେବ ତାପରେ ଉଠେଇବ, ଆଉ ସେମିତି ତା ମନ ଇଚ୍ଛା ଉଠେଇ ଦେଲେ କ'ଣ ଏଇଠି ଉଠିଯିବେ? ଚାଳ ଘର ହେଇଛି, ଡୋଜର ଆଣିକି ମାରିଦେବ ନାଇଁ ତ? ଘରେ ଆମକୁ ଆଲଟମେଣ୍ଟ ହେଇଥିଲା, ଘର ସେ ଭଡ଼ା ନବ, ଆମେ ଭଡ଼ା ଦେବୁ, ଜବରଦସ୍ତ କଲେ ଆମକୁ କେମିତି ଅଛନ୍ତି? ଆମେ ତ ଆଲଟମେଣ୍ଟ କରିଛନ୍ତି ବୋଲି ରହିଛୁ, ଆମେ ତ କାହାକୁ ବାହାରି କରି ରହିନୁ। ଜବରଦସ୍ତ କାଗଜପତ୍ର ଦେଖନ୍ତୁ, କାଗଜପତ୍ର ଦେଖିଲେ କ୍ଲିଅର ହେଇଯିବ କି ଜବରଦଖଲ ଅଛନ୍ତି କି ବାହାରୁ ଆସିକି ରହିଛନ୍ତି। ଦେନ୍ ଯେଉଁମାନଙ୍କର କାଗଜପତ୍ର ଅଛି ସେ ଯେଉଁ କୁଆଡ଼େ ଯିବେ? କାଗଜପତ୍ର ଆସିଲା କେଉଁଠୁ? ଆମେ ତ ନିଜେ ତିଆରି କରିଦେଇନୁ। ସେମିତି ପର୍ଟିକୁଲାର ଯିଏ କାମ କରୁଥିଲେ ତାଙ୍କୁ ମିଳିନି, ଯିଏ ବି ଚିହ୍ନା ପରିଚୟ ଥିଲେ ବି ତାଙ୍କୁ ବି ମିଳିଛି। ସେ ବିଏମ୍ସି ବାଲା କରୁଛନ୍ତି ନା ବାହାର ଲୋକ କରୁଛନ୍ତି? କେବଳ ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଥିବା ବିଏମ୍ସି ଘର ଆବଣ୍ଟନରେ ମୁଣ୍ଡ ଖେଳାଇ ଏବେ ଆଇନର ଜାଲରେ ଛଟପଟ ହେଉଛି। 1960 ମସିହାରେ କେନ୍ଦ୍ର ସରକାର ସ୍ଲମ୍ କ୍ଲିୟରାନ୍ସ ଯୋଜନାରେ ମେହେନ୍ତଙ୍କ ପାଇଁ ଘର ତିଆରି ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ, ଯେଉଁଥିପାଇଁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଜମି ଯୋଗାଇଥିବା ବେଳେ ବିଏମ୍ସି କେବଳ ମେଣ୍ଟେନାନ୍ସ ବାବଦରେ ସମସ୍ତ କଥା ବୁଝୁଥିଲା। ଏହି ଯୋଜନାରେ ରାଜଧାନୀରେ ମୋଟ 185 ସ୍ଲମ୍ କ୍ୱାର୍ଟର୍ସ ମେହେନ୍ତରମାନଙ୍କୁ ଯୋଗାଇ ଦିଆଯାଇଥିଲା। ପରେ କେନ୍ଦ୍ର ସରକାର ଏହି ଯୋଜନା ବନ୍ଦ କରିବା ପରେ ଆଫୋର୍ଡେବଲ୍ ଅର୍ବାନ୍ ହାଉସିଂ ସ୍କିମ୍ କାର୍ଯ୍ୟକ୍ଷମ ହୋଇଥିଲା। ପରେ ଏତେ ସଂଖ୍ୟାରେ ମେହେନ୍ତର ନ ମିଳିବାରୁ ବିଏମ୍ସି ଅନ୍ୟମାନଙ୍କୁ ଏହି ଘର ଆବଣ୍ଟନ କରିଥିଲା, ଯାହା ଏବେ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବିଏମ୍ସି ଆଗରେ 2 ରାସ୍ତା, ଯେ କେସ୍କୁ ପର୍ସୁ କରିକି ଅତୀତରେ ଯେମିତି ପର୍ସୁ ଠିକ୍ରେ କରିନଥିଲା, ହାରିଯାଇଥିଲା କେସ୍, ଏବଂ ବର୍ତ୍ତମାନ ଗୋଟେ କେସ୍ରେ ଜିତିଛି। ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡର ଟାଇଟେଲ୍ ହୋଲ୍ଡର ହେଉଛନ୍ତି ଆପଣଙ୍କର ଓଡ଼ିଶା ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିକିରି ଏଇ ଯେଉଁ ପ୍ରେସିୟସ୍ ଲ୍ୟାଣ୍ଡ ତାକୁ ରିକଭରି କରିବାର ଆବଶ୍ୟକତା ଅଛି, ଏବଂ ଯେଉଁମାନଙ୍କ ପାଇଁ ଏ ଘର ଉଦ୍ଦିଷ୍ଟ ସେମାନେ ଯେଉଁମାନେ ଚାକିରିରେ ଯେତେବେଳେ ରହୁଛନ୍ତି ସେତେବେଳେ ତାଙ୍କୁ ସେ ଘର ଦେବା କଥା। ଅଯୋଗ୍ୟ ହିତାଧିକାରୀଙ୍କୁ ବିଏମ୍ସି ଏବେ ଘର ଖାଲି କରିବାକୁ ନୋଟିସ୍ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଘଟଣା କୋର୍ଟରେ ବିଚାରାଧୀନ ରହିଥିବା ବେଳେ କିଭଳି ଏହି ସମସ୍ୟାର ସମାଧାନ ହେବ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବେପରୁଆ ଅଧିକାରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟା ଯାଇଥିବା ଘରଗୁଡ଼ିକ କେବେ ହେବ ରିକଭରି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।